नमस्कार। गुड न्यूज़ फॉर अस, मेट्रो टीवी ब्यूरो ये चैनल मु विश कर छी चैनल बहुत ऊपर को जाओ। नमस्कार, उत्कल प्रदेश को स्वागत करै छी मु कुस्मिता। प्रथमे हेडलाइंस। पवित्र श्रावण मास रे तृतीय सोमवार भक्तों का गहली रे महादेव। छत्तीसगढ़ अभिमुखे बीजेडी प्रकल्प अनुधान पर छत्तीसगढ़ गस्त। अनुष्ठित हो राज्य कैबिनेट बैठक 14 प्रस्ताव को कैबिनेट मोहर। वर्तमान संपूर्ण खबर। आज पवित्र श्रावण मास तृतीय सोमवार एने चलचंचल हो उठिता राज्य तथा देशर समस्त शैवपीठ। भोला बाबा को जल लागी करिबा पई राज्यर विभिन्न शैवपीठ गुड़ी को छुट्टी थिला हजार हजार कावड़िया भक्तों सुअ। से हीपरी भद्रक आरड़ी पीठ से मध्य होता हजार हजार भक्तों समागम। आज श्रावण मास तृतीय सोमवार एथिपाई चलचंचल हो उठिता राज्यर विभिन्न शैवपीठ। देवदेव महादेव को जल लागी शैवपीठ गुड़ी को छुट्टी थिला भक्तों सुअ। विश्वास रही श्रावण मास सोमवार भोला बाबा को जल लागी कले समस्त मनस्कामना पूर्ण होगा सह पुण्य प्राप्ति होता है। एकाल सका विभिन्न शैवपीठ से कावड़ियों भिड़ लगी। लिंगराज मंदिर कटक गड़गड़िया पीठ बाबा पंचलिंगेश्वर झाड़ेश्वर बांकेश्वरी और मुक्तेश्वर आदि पीठ गुड़िकरे कावड़िया मैंने जलाभिषेक करते। रविवार कावड़िया मैंने निजर मनस्कामना पूर्ण करने विभिन्न जलाशय पा उठाई देखा मिलता। तेज केवल ओडिशा नुहे समग्र देश में विभिन्न शैवपीठ गुड़िक पूरी उठी भक्तों भिड़े। यहसह पवित्र श्रावण मास सोमवार प्रसिद्ध शैवपीठ भद्रक जिला आरड़ीर बाबा आखंडली मणिक पीठ कावड़िया भक्तों गहन में पुरी उठी। बाबा को जलाभिषेक निम्ते राज्यर कोण अनुकोण प्राय 70,000 ऊर्ध्व बोलबम भक्त समागम होता। रविवार संध्या समय लंबा लाइन दे भक्त मैंने जल लागी करते बाबा को। रविवार दिन आरड़ी पीठ से सका सका आरंभ हो जाता बोलबम भक्त आगमन। दिन जीक गढ़ी चलता श्रद्धा बोलबम भक्त मान संख्या बढ़वे लगी। एमतीक आरड़ी पीठ को संजोग कर समस्त रास्ता मानक देखा मिलता बोलबम भक्त गहली। भक्त मान संख्या को दृष्टि रखी बाबा जल लागे प्रशासन पक्ष स्वतंत्र ब्यारिकेड व्यवस्था। शांति श्रृंखला सह भक्त मैंने ब्यारिकेड द्वारा धाड़ी से आसी बाबा जलाभिषेक करते। ओड्राफ टीम सह दमकल बाहिनी सेठारे उपस्थित थे। तीन जन डीएसपी 6 जन इन्स्पेक्टर 54 जन सब इन्स्पेक्टर 15 प्लाटून पुलिस फोर्स मुतयन होते। मोर बाबा आरड़ी सब बहुत विश्वास अच्छे मुझ भगवान पाखे जिते जहाँ मानसिक कर प्रभु कर बहुत आशा और विश्वास रखे कि मो बापा माँ घर पर समस्त मंगल आरड़ी बाबा प्रसाद पानी नहीं आसी भगवान आशीर्वाद रहा है भी बस बस आखण जल लाइक करने जो कावड़िया भक्त आसते गत का संध्या ठार षोड़श उपचार पूजा सरपर पान लाइक करपर्त सुधा 50,000 ऊर्ध लोक जल लाइक कले। आज पवित्र ये जो द्वितीय सोमवार अच्छी द्वितीय सोमवार राज्य कहीं राज्य बाहर पश्चिमबंग ओडिशा पश्चिमबंग मान राज्य बिहार रू पा नहीं आस भक्त मैंने छत्तीसगढ़ प्रकल्प अनुधान पर भुवनेश्वर छत्तीसगढ़ अभिमुखे बीजेडी टीम। छत्तीसगढ़ में महानदी उपर निर्माणाधीन प्रकल्प गुड़िकर अनुधान करने राज्यसभा सांसद प्रसन्न आचार्य अध्यक्षतार गठित बीजेडी 12 जनिया टीम सोमवार भुवनेश्वर छत्तीसगढ़ जाता। यह कमिटी स्थित अनुधान करने मुख्यमंत्री को रिपोर्ट देव। छत्तीसगढ़ में महानदी उपर निर्माणाधीन प्रकल्प गुड़िकर अनुधान करने सोमवार भुवनेश्वर राज्यसभा सांसद प्रसन्न आचार्य अध्यक्षतार गठित बीजेडी 12 जनिया कमिटी छत्तीसगढ़ जाता। कमिटी सोमवार भुवनेश्वर जाए झारसुगुड़ा रहा मंगलवार से छत्तीसगढ़ अभिमुखे जा मंगलवार यह टीम अरब प्रकल्प अनुधान कर और तापर बिलासपुर छत्तीसगढ़ सरकार जल संपद अधिकारी आलोचना करार कार्यक्रम रही। अगस्त 10 तारीख में यह टीम विवादियों केलो प्रकल्प सहित महानदी उपर हो 7 निर्माणाधीन ब्यारेजर स्थिति अनुधान करार कार्यक्रम रही। एने छत्तीसगढ़ सरकार मौखिक अनुमति मिली सांसद प्रसन्न आचार्य कहते हैं।
ବିଜେଡି ଗଠନ କରିଥିବା 12 ଜଣିଆ ଟିମ୍ରେ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଅର୍ଥମନ୍ତ୍ରୀ ପ୍ରଦୀପ ମହାନ୍ତ, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ମଙ୍ଗଳ କିଶାନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭାପତି କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୃଷକ ମୋର୍ଚ୍ଚାର ଆବାହକ ସୁଶାନ୍ତ ସିଂ, ବିଜେଡି ମୁଖପାତ୍ର ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ସଦସ୍ୟ ଅଛନ୍ତି। ଏହି କମିଟି ସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ। ଏଥିସହ ସୋମବାର ଏକ 3 ଜଣିଆ ପ୍ରତିନିଧି ଟିମ୍ ଛତିଶଗଡ଼ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ ପାଇଁ ଛତିଶଗଡ଼ ଯାଇଥିଲା। ସେଠାରେ ଇବ୍ ନଦୀରେ ଛତିଶଗଡ଼ର ଆନିକେଟ୍ ନିର୍ମାଣ ଯୋଜନା ସମ୍ପର୍କରେ ତଥ୍ୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ 14 ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏହି ବୈଠକ ବସିଥିଲା। ଏହାସହ ଓଡ଼ିଆ ଭାଷା ଆଇନରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ସୋମବାର ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ 14 ପ୍ରସ୍ତାବ ଉପରେ ଆଲୋଚନା ହେବା ପରେ ସେସବୁକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟଠାରେ ଏହି ବୈଠକ ବସିଥିଲା। ଓଡ଼ିଶା ଭାଷା ଆଇନ 1954 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା। ଗତ କିଛି ମାସ ଧରି ଚାଲିଥିବା ଭାଷା ଆନ୍ଦୋଳନ ପରିପ୍ରେକ୍ଷୀରେ ଏହି ପ୍ରସ୍ତାବ ବେଶ୍ ଗୁରୁତ୍ୱ ବହନ କରିଥିଲା। କଳିଙ୍ଗ ଶିକ୍ଷା ସାଥୀ ଯୋଜନାକୁ ଅନୁମୋଦନ ଦେବା ପରେ ଉଚ୍ଚଶିକ୍ଷା ପାଇଁ 1% ହାରରେ ଶିକ୍ଷା ଋଣ ମିଳିବ। ଏହାସହ ଓଡ଼ିଶା ବିଦ୍ୟୁତ୍ ଶୁଳ୍କ ଆଇନ 1964 ଓ ଗ୍ରାମ ପଞ୍ଚାୟତ ଆଇନ 1964 ସଂଶୋଧନ, ଓଡ଼ିଶା ଖଣିଜ ଉତ୍ତୋଳନ ନିଗମ ପ୍ରତିଷ୍ଠା ଓଏମ୍ସି ଜରିଆରେ ଶିଳ୍ପ ସଂସ୍ଥାକୁ ଖଣିଜ ପଦାର୍ଥ ଯୋଗାଣ ଏବଂ ପୁଞ୍ଜି ପ୍ରତ୍ୟାହାର ନେଇ କ୍ୟାବିନେଟ୍ କମିଟିର ପୁନର୍ଗଠନ ଭଳି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଉପସ୍ଥାପିତ ହୋଇଥିଲା। ସେସବୁକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏହାସହ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା କଣ୍ଟ୍ରୋଲ ଅର୍ଡର୍ର 2 ଧାରାରେ ସଂଶୋଧ ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ଲାଗିଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରିଓ ଅଲମ୍ପିକ୍ରେ ଇତିହାସ ରଚିଲେ ଦୀପା କର୍ମାକର। ଦୀର୍ଘ 52 ପରେ ସେ ପ୍ରଥମ ଭାରତୀୟ ଜିମ୍ନାଷ୍ଟ ଭାବେ ଅଲମ୍ପିକ୍ର ଫାଇନାଲ୍ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଏହା ପୂର୍ବରୁ ସେ ରାଜ୍ୟ ଗ୍ଲାସ୍କୋ କ୍ରୀଡ଼ାରେ ପ୍ରଥମ ଜିମ୍ନାଷ୍ଟ ଭାବେ ପଦକ ଜିତିଥିଲେ। ରିଓ ଅଲମ୍ପିକ୍ ଜିମ୍ନାଷ୍ଟିକ୍ରେ ଇତିହାସ ରଚିଲେ ଦୀପା କର୍ମାକର। ସେ ପ୍ରଥମ ଭାରତୀୟ ଜିମ୍ନାଷ୍ଟ ଭାବେ ଅଲମ୍ପିକ୍ର ଫାଇନାଲ୍ ରାଉଣ୍ଡରେ ପ୍ରବେଶ କରିଛନ୍ତି। 52 ପରେ ପ୍ରଥମ ଭାରତୀୟ ମହିଳା ଜିମ୍ନାଷ୍ଟ ଭାବେ ସେ ଅଲମ୍ପିକ୍ରେ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଥରରେ ହିଁ ଫାଇନାଲ୍ରେ ପ୍ରବେଶ କରିଛନ୍ତି। ଜିମ୍ନାଷ୍ଟିକ୍ର ସମସ୍ତ 5 କ୍ୱାଲିଫିକେସନ୍ ସବ୍ ଡିଭିଜନ୍ ଶେଷ ହେବା ପରେ ଦୀପା ବ୍ୟକ୍ତିଗତ ଭାବେ ଭୋଲ୍ଡ ଇଭେଣ୍ଟରେ 8 ସ୍ଥାନରେ ରହି ଫାଇନାଲ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି। 2014 ଗ୍ଲାସ୍କୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ ପ୍ରଥମ ଭାରତୀୟ ମହିଳା ଜିମ୍ନାଷ୍ଟିକ୍ ଭାବେ ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଲେଟିନ୍ରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍, ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ, ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. Break pare swagat. ସଂଶୋଧିତ GST ବିଲ୍କୁ ନେଇ ସୋମବାର ଲାଗିଲା ସଂସଦର ମୋହର। ରାଜ୍ୟସଭାରେ 11 ସଂଶୋଧନ ସହ ଗୃହୀତ ହୋଇଥିବା ଏହି GST ବିଲ୍କୁ ପୁଣି ଥରେ ଲୋକସଭାରେ ଗୃହୀତ ପାଇଁ ଉପସ୍ଥାପନ କରାଯାଇଥିଲା। ଏହାକୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା, ଯେଉଁଥିରେ ଖୋଦ୍ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ବହୁ ପ୍ରତୀକ୍ଷିତ GST ସମ୍ବନ୍ଧିତ ସାମ୍ବିଧାନିକ ସଂଶୋଧନ ନିୟମକୁ ନେଇ ସୋମବାର ସଂସଦର ମୋହର ଲାଗିଛି।
ରାଜ୍ୟସଭାରେ 11 ସଂଶୋଧନ ସହ ଗୃହୀତ ହୋଇଥିବା ଏହି GST ବିଲ୍ ପୁଣି ଥରେ ଲୋକସଭାରେ ଉପସ୍ଥାପିତ ହୋଇଥିଲା। ଏହାକୁ ନେଇ ସଦନର ସହମତି ଆବଶ୍ୟକ ଥିଲା। ଏହି ନିୟମକୁ ନେଇ ଏକ ଚର୍ଚ୍ଚା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଚର୍ଚ୍ଚାରେ ଖୋଦ୍ ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। ଦେଶରେ ଅପ୍ରତ୍ୟକ୍ଷ କର ପାଇଁ ଟ୍ୟାକ୍ସ ବ୍ୟବସ୍ଥା GST ଲାଗୁ କରିବାର ରାସ୍ତା ଉନ୍ମୁକ୍ତ କରିବା ପାଇଁ ସମ୍ବିଧାନରେ 122ତମ ସଂଶୋଧନ କରାଯାଇଛି। ଲୋକସଭାରେ ଏହି ନିୟମର ମୂଳ ସ୍ୱରୂପକୁ 2015 ମେରେ ଉପସ୍ଥାପିତ କରାଯାଇଥିଲା। ଗତ ସପ୍ତାହରେ ଏହାକୁ 11 ସଂଶୋଧନ ସହ ରାଜ୍ୟସଭାରେ ସର୍ବସମ୍ମତରେ ଗୃହୀତ କରାଯାଇଥିଲା। ଏହିସବୁ ସଂଶୋଧନ ସହିତ ଏହି ବିଲ୍କୁ ପୁଣି ଲୋକସଭା ମଞ୍ଜୁରୀ ନେବାକୁ ହେବ, ଆଉ ତାପରେ ସମସ୍ତ ରାଜ୍ୟର ବିଧାନସଭାଗୁଡ଼ିକରେ ଏହା ଗୃହୀତ ହେବ। ସରକାର ବିପକ୍ଷ ଦଳ ସହ ସହମତି କରି ଏହି ସଂଶୋଧିତ ପ୍ରସ୍ତାବକୁ ସ୍ୱୀକାର କରାଯାଇଥିଲା। ତେବେ ଲୋକସଭାରେ GST ବିଲ୍ ଗୃହୀତ ହେବା ଏକ ଐତିହାସିକ ଅବସର ବୋଲି କୁହାଯାଉଛି। ଏହାସହ ଓଡ଼ିଶା BJD ପକ୍ଷରୁ ଦିଆଯାଇଥିବା ସଂଶୋଧିତ ପ୍ରସ୍ତାବକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏନେଇ ଲୋକସଭାରେ BJD ନେତା ଭର୍ତ୍ତୃହରି ମହତାବ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତିମାନେ ଉପସ୍ଥିତ ଥିଲେ। ତେବେ ଏହି ଦୌରା ଜଜ୍ ଅଦାଲତ ଉଦ୍ଘାଟିତ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ଉପକୃତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ ଉଦ୍ଘାଟିତ ହୋଇଯାଇଛି, ଫଳରେ କଣ୍ଟାବାଞ୍ଜି ଅଞ୍ଚଳର ଲୋକ ଟିଟିଲାଗଡ଼କୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସୋମବାର ଓଡ଼ିଶା ହାଇକୋର୍ଟ ବିଚାରପତି ମାନ୍ୟବର ବିଆର୍ ଷଡ଼ଙ୍ଗୀ ଓ ସିଆର୍ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଦାଲତ ଉଦ୍ଘାଟନ କରିଥିଲେ। ସେଠାରେ ମାନ୍ୟବର ଦୌରା ଜଜ୍ ମାନସ କୁମାର ମିଶ୍ର ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ଏହି କୋର୍ଟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଶାସନିକ ଅଧିକାରୀ, ବିଧାୟକ ଓ ପୂର୍ବତନ ବିଧାୟକ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରେ ଜିଲ୍ଲା ଦୌରା ଜଜ୍ ହେବାରୁ ଲୋକଙ୍କ ମନରେ ଆନନ୍ଦ ଖେଳିଯାଇଛି। ପୂର୍ବରୁ କଣ୍ଟାବାଞ୍ଜିର ଆଖପାଖ ଅଞ୍ଚଳର ବହୁ ଲୋକେ ଟିଟିଲାଗଡ଼ ଦୌରା ଜଜ୍ ଉପରେ ନିର୍ଭର କରୁଥିବାରୁ ଅନେକ ଅସୁବିଧା ହେଉଥିଲା। ଏପରିକି ବହୁତ ଦୂର ତଥା ଗମନାଗମନରେ ଅସୁବିଧା ହେଉଥିବାରୁ ଲୋକେ ସେଠାକୁ ଯାଇପାରୁନଥିଲେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀର ପରିସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ରାସ୍ତାଘାଟ ସବୁ ଜଳମଗ୍ନ ହୋଇପଡ଼ିଥିବା କାରଣରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ସେଠାରେ ଭାରୀ ବର୍ଷା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ସେଠାରେ ପରିସ୍ଥିତି ବେହାଲ ହୋଇପଡ଼ିଛି। ଏହି ବର୍ଷା ଯୋଗୁଁ ସେଠାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେଠାରେ ଥିବା ପାହାଡ଼ ଉପରୁ ଭୂସ୍ଖଳନ ଫଳରେ ଜାମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଜମାର୍ଗକୁ ବନ୍ଦ କରିଦିଆଯାଇଥିଲା। ସେଠାରେ ସମସ୍ତ ନଦୀ ନାଳରେ ଜଳସ୍ତର ତୀବ୍ର ଭାବେ ବଢ଼ି ଚାଲିଛି। କେତେକ ଜାଗାର ମୁଖ୍ୟ ଫାଟକଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଭୂସ୍ଖଳନ କାରଣରୁ ସେଠାରେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କ୍ଷେତବାଡ଼ିର ଧାନ ଫସଲ ଜମିଗୁଡ଼ିକରେ ଉପର ମୁଣ୍ଡରେ ଜଳସ୍ତର ବଢ଼ି ଚାଲିଥିବା କାରଣରୁ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ବର୍ଷା ପବନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ି ସଡ଼କ ପଥରେ ବିଦ୍ୟୁତ୍ ତାର ସବୁ ଛିଣ୍ଡି ପଡ଼ିଥିବା ଯୋଗୁଁ ପରିସ୍ଥିତି ଭୟାବହ ହୋଇପଡ଼ିଛି। ଶନିବାର ରାତି 12ଟାରୁ ବର୍ଷା ଆରମ୍ଭ ହୋଇ ରବିବାର ଦିନ ତମାମ ବର୍ଷାର ପରିମାଣ ବଢ଼ି ଚାଲିଥିଲା। ପୁରମଣ୍ଡଳର ଦୟନ କ୍ଷେତ୍ରରେ ଭୂସ୍ଖଳନ କାରଣରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମହିଳାଙ୍କ ନାମ ଦର୍ଶନା ଦେବୀ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସୋମବାର ରାଇଟ୍ ଟୁ କ୍ୟାମ୍ପେନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନଗଡ଼ା ସ୍ଥିତି ଅନୁଧ୍ୟାନ ପରେ ସମାଜସେବୀ ପ୍ରଦୀପ ପ୍ରଧାନ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ଏଥିସହ ସେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲାରେ ନଗଡ଼ା ସ୍ଥିତି ଅନୁଧ୍ୟାନ ପରେ ସୋମବାର ରାଇଟ୍ ଟୁ କ୍ୟାମ୍ପେନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନଗଡ଼ା ସ୍ଥିତି ଅନୁଧ୍ୟାନ ପରେ ସମାଜସେବୀ ପ୍ରଦୀପ ପ୍ରଧାନ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟରେ ବର୍ତ୍ତମାନ ନଗଡ଼ା ସ୍ଥିତି ସମ୍ପର୍କରେ ଦର୍ଶାଯାଇଛି। ଏନେଇ ପ୍ରଦୀପ କହିଛନ୍ତି ଯେ ଯାଜପୁର ଜିଲ୍ଲାର ନଗଡ଼ା ଗ୍ରାମରେ ପୃଷ୍ଟିହୀନତା ଶିଶୁ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ କାର୍ଯ୍ୟ ଜୀବାଙ୍ଗବାସୀଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଯଥେଷ୍ଟ ନୁହେଁ ଏବଂ ଏହା କଦାପି ପୃଷ୍ଟିହୀନତାକୁ ରୋକିପାରିବ ନାହିଁ। ଏହାସହ ସେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ରାଇଟ୍ ଟୁ କ୍ୟାମ୍ପେନ୍ର ରାଜ୍ୟ ସଭାପତି ପ୍ରଦୀପ ପ୍ରଧାନ, କାଳନ୍ଦୀ ମଲ୍ଲିକ, ଅନନ୍ତ ଦାସ, ଆଇନଜୀବୀ ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।